ଗୋଟିଏ ଗାଁରୁ ଚାରିଟା ଗାଈ ସାଙ୍ଗ ହେଇ ସବୁଦିନ ଚରିବାକୁ ଯାଉଥିଲେ। ସେମାନଙ୍କ ଭିତରେ ଭଲ ବୁଝାମଣା ଥିଲା ଏବଂ ଭଲ ବନ୍ଧୁତା ମଧ୍ୟ ଥିଲା। ଗାଈମାନେ ସବୁଦିନେ ଚରି ବୁଲି ସନ୍ଧ୍ୟା ହେଲା ବେଳକୁ ଗାଁକୁ ଫେରି ଆସୁଥିଲେ। ଦିନେ ଚାରୋଟି ଯାକ ଗାଈ ଫେରିବା ବାଟରେ ଗୋଟିଏ ବାଘ ହାବୁଡ଼ରେ ପଡ଼ିଗଲେ। କିନ୍ତୁ ସେମାନେ ବ୍ୟସ୍ତ ନ ହେଇ ବାଘର ମୁକାବିଲା କଲେ। ଆରେ ବାପରେ, କେତେ ବଡ଼ ବାଘ! ଆଜି ତ ଆମେ ମଲେ, ଆମର ଆଉ ରକ୍ଷା ନାହିଁ। ବ୍ୟସ୍ତ ହୋ ନା, ଆମେ ଚାରିଜଣ ଆଉ ସିଏ ଜଣେ, ସେ ଆମର କିଛି ବି କରିପାରିବନି। ହେଲେ ଆମେ ତାର କ'ଣ କରିବା? ତାର ତ ମୁନିଆ ଦାନ୍ତ ଆଉ ନଖ ଅଛି, ସେ ଆମକୁ ରକ୍ତାକ୍ତ କରିଦବ, ମାରିଦବ। ଆମ ପାଖରେ ବି ଶିଙ୍ଗ ଅଛି, ଜଣକୁ ଆକ୍ରମଣ କଲେ ଆମେ ଚାରି ଜଣ ତାକୁ ଶିଙ୍ଗରେ ଭୁସିବା। ହଁ, ଠିକ କଥା। ଏ ବାଘ, ଆମକୁ ବାଟ ଛାଡ଼, ଆମେ ଯିବୁ। ତମକୁ ଆଜି ଖାଇବି। ହଁ, ଆଗ ପାଖକୁ ଆସିକି ଦେଖେ, ତାପରେ ତ ଖାଇବୁ ନା। ହଁ, ଏତେ ଅହଙ୍କାର, ଏତେ ଗର୍ବ! ଦେଖିବା, ଦେଖିବା ତମେ କଣ କରିବ ମୋର। ବାଘ କିନ୍ତୁ ଏଭଳି ଅପମାନକୁ ସହିପାରିଲାନି। ଛାର ଗାଈମାନେ ତାକୁ ଘଉଡ଼େଇ ଦେଲେ। ଏଇ ଅପମାନ ତା ଛାତିରେ ସବୁବେଳେ କଣ୍ଟା ଭଳି ଫୁଟି ଯାଉଥାଏ। ଦିନେ ସେ ତା ମନ୍ତ୍ରୀ ବିଲୁଆକୁ ଡାକିଲା ଆଉ ତାକୁ କହିଲା, ଆଚ୍ଛା ମହାମନ୍ତ୍ରୀ, ତମେ ସେ ଯୋଉ ଚାରିଟା ଗାଈ ଗାଁରୁ ଚରିବାକୁ ଆସୁଛନ୍ତି ତାଙ୍କ ବିଷୟରେ କିଛି ଜାଣିଛ? ନା ମହାରାଜ, ମୋର ତାଙ୍କ ବିଷୟରେ କୌଣସି ଧାରଣା ନାହିଁ। ତାଙ୍କ ଉପରେ ଦୃଷ୍ଟି ରଖ, ସେ ଆମ ବଣ ରାଇଜର କଥା ବାହାରେ ପ୍ରକଟ କରୁନାହାନ୍ତି ତ? ହେଁ, ମହାରାଜ ଗାଈମାନଙ୍କ କଥା ନେଇ ଏତେ ଚିନ୍ତା କରୁଛନ୍ତି କାହିଁକି? କଣ ଚିନ୍ତା କରୁଛ ମହାମନ୍ତ୍ରୀ? ନାଇଁ ମାନେ ମହାରାଜ, କଥା କ'ଣ କି ଏ ଛାର ଗାଈମାନଙ୍କ ବିଷୟରେ ଆପଣ କ'ଣ ପାଇଁ ଏତେ ଚିନ୍ତା କରୁଛନ୍ତି? ସେମାନେ ବଣମୂଲକର କି କ୍ଷତି କରିପାରିବେ? ଆରେ, ମହାମନ୍ତ୍ରୀ ଜାଣିଗଲେ କି? ନା ନା, କଥାଟା ଖୋଲାଖୋଲି ନ କଲେ ମୋ ଗାଈଙ୍କ ଠାରୁ ପ୍ରତିଶୋଧ ନେଇପାରିବିନି। ମତେ ଏବେ ଖୋଲାଖୋଲି ଆଲୋଚନା କରିବାକୁ ହବ। ମୁଁ ଜାଣିବାକୁ ପାଇଲି ସେ ଗାଈମାନଙ୍କ ଭିତରେ ବହୁତ ଏକତା ଅଛି। ସେମାନେ ମିଳିମିଶି ସବୁ କାମ କରନ୍ତି। ଏଇ କିଛି ଦିନ ତଳେ ସେମାନେ ମୋ ଉପରେ ଆକ୍ରମଣ କରିଥିଲେ। ହଁ, ଆପଣଙ୍କ ଉପରେ? କ'ଣ କହୁଛନ୍ତି ମହାରାଜ? ହଁ, ମୁଁ ଠିକ କହୁଛି। ତମେ ସେମାନଙ୍କ ଏକତା ଭାଙ୍ଗିବାକୁ ଚେଷ୍ଟା କର। ସେମାନଙ୍କର ଏକତା ଭାଙ୍ଗିଲେ ମୁଁ ଶିକାର କରିବାରେ ସଫଳ ହେଇପାରିବି, ମୋର ପ୍ରତିଶୋଧ ବି ପୂରା ହେଇପାରିବ। ମହାରାଜ, ମତେ କିଛି ମିଳିବ ତ? ନିଶ୍ଚୟ, ତମ ଭାଗ ତମକୁ ମିଳିବ। ବ୍ୟସ୍ତ ହୁଅନି, ଯାଅ ଆଉ କାମରେ ମନ ଦିଅ। ବିଲୁଆ ତ ଗାଲୁଆ, ସେ ଯାଇ ପହଞ୍ଚିଲା ଗାଈମାନଙ୍କ ପାଖରେ। ଜଣକୁ ଆଉ ଜଣକ ବିରୁଦ୍ଧରେ ମତେଇଲା। ଗାଈମାନେ ବି ନିର୍ବୁଦ୍ଧିଆ, ସେମାନେ ବିଲୁଆର ଜାଲରେ ଫସିଗଲେ। ଆଖି ଛୁଉଁଛି। ମତେ କ'ଣ କହିଲା ଜାଣିଛୁ? କହିଲା ତୋ ମାଲିକ କାଳେ ତତେ ବହୁତ ବାଡ଼ାଏ, ସବୁ ତକ କ୍ଷୀର ଦୁଇଁ ନିଏ, ତୋ ଛୁଆ ପାଇଁ ବି କିଛି ଛାଡ଼େନି। ଆ, ଏତେ ବଡ଼ କଥା! ସେ କଳୁଗୁଡ଼ି ଏମିତି କଥା କହିଲା ମୋ ନାଁରେ? ହଁ ପା, ମୁଁ କ'ଣ ମିଛ କହୁଛି? ଯାଉନୁ ତାକୁ ପଚାରିବୁ। କହିଲା କ'ଣ ନା ତୋ ଗୁହାଳ କାଳେ ଭାରି ଅସନା, ତୁ ଦିନ ଦିନ ଧରି ଗାଧଉନୁ ଆଉ ଅନ୍ୟମାନଙ୍କଠୁ ଅଧିକ ଖାଉ। ଆ, ମୋ ନାଁରେ କହିଲା ଏକଥା? ଏଇ କଥା ଶୁଣି ଗାଈମାନେ ପରସ୍ପର ସହିତ ଲଢ଼ିବା ଆରମ୍ଭ କଲେ। ଲଢ଼େଇ ଏତେ ଜୋରରେ ଲାଗିଲା ଯେ କେହି କାହା ସହ କଥା ହେଲେ ନାହିଁ। ବାଘ ଏହାର ସୁଯୋଗ ନେଇ ଜଣ ଜଣ କରି ସବୁ ଗାଈଙ୍କୁ ମାରିଦେଲା। ତାପରେ ବିଲୁଆ ଆଉ ବାଘ ମିଶି ଗାଈମାନଙ୍କୁ ଖାଇଲେ। ତେଣୁ ଏକତାରେ ଯେଉଁ ଶକ୍ତି ଥାଏ, ତାହା ଅନ୍ୟ କୌଣସି ଶକ୍ତିରେ ନଥାଏ। ଏକତା ବଜାୟ ରଖି ଯେକୌଣସି କାମ କରାଗଲେ ବିଜୟ ନିଶ୍ଚିତ।